ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ରାଣ୍ଡମ୍ ଟେଷ୍ଟିଂ। ଏ ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ସବୁ ଜୋନ୍ରେ ଦୁଇ ଦୁଇଟି ସ୍ଥାନରେ ଆମେ ରାଣ୍ଡମ୍ ଟେଷ୍ଟିଂ କରୁଛୁ। ସମସ୍ତ ଶିକ୍ଷାନୁଷ୍ଠାନକୁ ଅନୁରୋଧ କରୁଛୁ ଯେ ସେମାନେ କୋଭିଡ୍ ଗାଇଡ୍ଲାଇନ୍ ମାନନ୍ତୁ। ବିଏମ୍ସିର ଦିନକୁ ଟେଷ୍ଟିଂ କାପାସିଟି 2000 କରାଯାଇଛି, କିନ୍ତୁ ଆଗକୁ ଏ ସଂଖ୍ୟା ବଢ଼ାଯିବ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ମଲ୍ ଏବଂ ମାର୍କେଟରେ ମଧ୍ୟ ଟେଷ୍ଟିଂ କରାଯିବ। ଆମେ ଅଲରେଡ଼ି ତା ପୂର୍ବରୁ ହିଁ ଡିସାଇଡ଼ କରିଦେଇଥିଲୁ କି ଆମର ଯେତେ ରେସିଡ଼େନ୍ସିଆଲ ସ୍କୁଲ ଅଛି ଆମେ ସେମାନଙ୍କୁ ଟିକେ ଟେଷ୍ଟ କରିବୁ ରାଣ୍ଡମ୍ଲି। ସୋ ଆଜିଠୁ ସେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହେଉଛି। କାଲି କେନ୍ଦ୍ରୀୟ ବିଦ୍ୟାଳୟରେ ଆଣ୍ଡ ଦୁଇଟା ଆହୁରି ସ୍କୁଲରେ ଗୋଟେ ଦୁଇ ଜଣ ବଢ଼ିଆ ପଜିଟିଭ୍ ଆସିଛନ୍ତି। ସୋ ଆମେ ରାଣ୍ଡମ୍ଲି ସେ ଜାଗାରେ ବି ଟେଷ୍ଟିଂ ଆଜି କରୁଛୁ। ସୋ ୱି ଆର୍ ଟେକିଂ ଅଲ୍ ଦ ପ୍ରିକସନ୍ସ। ସ୍କୁଲ ଅଥରିଟି ମାନଙ୍କୁ ବି ଆମେ ରିକ୍ୱେଷ୍ଟ ଆଜି କରିଛୁ, ସବୁଙ୍କୁ ମେସେଜ୍ ବି ଦେଇଛୁ କି ଯେଉଁ କୋଭିଡ୍ ପ୍ରୋଟୋକଲ୍ ଅଛି ତାକୁ ନିହାତି ଯେମିତି ମାନିବା କଥା ସବୁ ମାନିବେ।